हाय सांग मैंने स्कूल आसी पहुँचीगली स्कूल आसी पहुँची बसला देखी अरे परटा कुआड़े गायब हो जाइए परटा गोटे भी नहीं आड़े भोकरे पेटरे आसिकी चूहा खोदिलानी करी कौन फटाफट मैं कौन कली चप्पल पिंधिकी आज ମୁଁ ମନେ ମନେ ଆଉ ପିଲାମାନଙ୍କୁ କିଛି କହିଲିନି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଥିଲି ଭେଲପୁରୀ ଦୋକାନରେ। ତ ସେଠି ଯାଇକି ଦେଖିଲି ଆରେ ଭେଲପୁରୀ ମନେ ମନେ ଭାବିଥିଲି କି ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଥିଲା। ସେ ଲୋକଟା ବହୁତ ଭେଲପୁରୀ ବହୁତ ବଢ଼ିଆ ବନାଏ। ଆମ ଓଡ଼ିଶାରେ ବି ଏମିତି ବନାନ୍ତିନି, ସେମାନେ ଝାଲମୁଡ଼ି କରିକି ଦିଅନ୍ତି। କିନ୍ତୁ ଏ ସାଉଥ୍ ପଟର ଲୋକଗୁଡ଼ା ତା ଦେହରେ କ'ଣ କ'ଣ ଏ ପାମ୍ପଡ଼ ଆଡ଼ୁ ସାଡ଼ୁ ଚଟଣି ମଟଣି ପକେଇକି ପୁରା ଏକଦମ ୟମ୍ମିଦାର ବନଉଛି ଏ ଲୋକଟା। ଦେଖନ୍ତୁ ତ ସେ ତାର ୟମ୍ମିଦାର ଏତେ ସୁନ୍ଦର ବନଉଛି। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାକୁ କହିଲି କି ମୋତେ ଦୁଇଟା ପାର୍ସଲ ଦେଇଦେ। ଆଉ ಸಿଏ ତାର ನೂರು ପାର୍ସଲ ರೂಪಾಯಿ ପ୍ୟାକିଂ ಆಯಿತು କରିଦେଲା। ମୁଁ ଘର ಎಲ್ಲಿ ପାଇଁକି ಪೇ ବାହାରିଗଲି। ಮಾಡಬೇಕಾ ତ ମୋ ଚ୍ୟାନେଲକୁ ଟିକେ ଲାଇକ୍ ಆಯ್ತು କରନ୍ତୁ, ସେୟାର କରନ୍ତୁ, ಪಾರ್ಸಲ್ ಕೊಡು ସବସ୍କ୍ରାଇବ୍ କରନ୍ତୁ।